ସ୍ଥିର ସରକାରର ମିଛ ବିକାଶର ଚିତ୍ର। ବିକାଶର ବାଟ ଖୋଜୁଛି ମାଣ୍ଡିଆ ବିରି ଗାଁ। ବିଶୁଦ୍ଧ ପାଣି ସ୍ୱପ୍ନ ପାଲଟିଛି। ଗାଁକୁ ନାହିଁ ରାସ୍ତା, ବିଦ୍ୟାଳୟ ଅଛି, ଶିକ୍ଷକ ଆସୁନାହାନ୍ତି। ଲୋକଙ୍କ ପ୍ରଶ୍ନ, 24 ବର୍ଷ ବିଜେଡି ସରକାରରେ କ'ଣ ହୋଇଛି ବିକାଶ? ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ବ୍ଲକ ଯୁଗସାହି ପାଟଣା ପଞ୍ଚାୟତର ମାଣ୍ଡିଆ ବିରି ଗାଁର। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଏହି ଗାଁରେ ବିକାଶ ଅପହଞ୍ଚ, ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଲୋକେ। ଗତ 5 ବର୍ଷ ଧରି ବିଜେଡି ବିଧାୟକ ପ୍ରଦୀପ ଦିଶାରି ଏହି ଅଞ୍ଚଳର ନେତୃତ୍ୱ ନେଇଥିଲେ। ହେଲେ 5 ବର୍ଷରେ କ'ଣ ବିକାଶ ହୋଇଛି ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। 24 ବର୍ଷର ସରକାର ଆଖି ବୁଜି ଦେଇଛି ଏହି ଅଞ୍ଚଳ ପାଇଁ। ବିଗତ ନିର୍ବାଚନଗୁଡ଼ିକରେ କେବଳ ପ୍ରତିଶ୍ରୁତି ମିଳିଛି, କିନ୍ତୁ କାମ ହୋଇନାହିଁ। ପାହାଡ଼ିଆ ବିପଦପୂର୍ଣ୍ଣ ରାସ୍ତା ଦେଇ ଗାଁ ଲୋକେ ଯାତାୟତ କରନ୍ତି। ବିଶୁଦ୍ଧ ପାନୀୟ ଜଳ କଥା ଛାଡ଼ନ୍ତୁ, ନଳକୂପରୁ ଲୌହଯୁକ୍ତ ପାଣି ପିଇ ଦିନ କାଟୁଛନ୍ତି। ପ୍ରାଥମିକ ବିଦ୍ୟାଳୟଟିଏ ଅଛି, ଶିକ୍ଷକ ଠିକ୍ସେ ଆସୁନାହାନ୍ତି। ପୁଣି ଆସିଛି ନିର୍ବାଚନ, ଏବେ ଲୋକ ଭୋଟ ବର୍ଜନ ପାଇଁ ଅଡ଼ି ବସିଛନ୍ତି। ଯେତିକି ବି ଆପଣଙ୍କ ସରକାର ମୌଳିକ ସୁବିଧା ଯେଉଁ ଗାଁକେ ଦିଆଯାଇଛି, ସେଇ ହିସାବରେ ସେ ଗାଁ ପୁରାପୁରି ଭାବରେ ବଞ୍ଚିତ। ଆପଣ ଜାଣିବେ ଲାଞ୍ଜିଗଡ଼ ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ଆଦିବାସୀ ବହୁଳ ଆଜି ଦେଖିବେ କେତେ କେତେ ନେତା ଉଠିଛନ୍, ଯେଉଁମାନେ ଆଜି ନୋମିନେସନ୍ ବି ଫାଇଲ୍ କରୁଛନ୍ତି ଦେଖିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁକେ କୌଣସି ନେତା କି କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ଧ୍ୟାନ ନାହିଁ ଦେବାର। ଆମେ ଅନୁରୋଧ କରୁଛୁ ତୁରନ୍ତ ସେ ଗାଁକେ ଆପଣମାନେ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ସେ ଗାଁବାସୀ ବା ଆମେମାନେ ଯେତିକି ସମାଜସେବୀ ଅଛୁ ସମସ୍ତେ ମିଶିକରି ବଡ଼ ଆନ୍ଦୋଳନ ହେବା, ହୁଏତ ଆଗାମୀ ଦିନରେ ଭୋଟ ବର୍ଜନ ବି ହେବା। କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ଅଭିଯୋଗ ହେଲା ଏହି ମାଣ୍ଡିଆ ବିରି ଗାଁ ପ୍ରତି ବିଜେଡି ସରକାର ଅନ୍ୟାୟ କରିଛି। ଆଜି ମଧ୍ୟ ଗାଁକୁ ଯିବା ପାଇଁ ଭଲ ରାସ୍ତା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ଆବାସ ଘର ମିଳିପାରିନାହିଁ, ଗାଁରେ ରୋଜଗାର ମିଳୁନାହିଁ, ଗାଁର ପିଲା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଇଏ କି ପ୍ରକାରର ବିକାଶ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶକୁ ବିରୋଧୀ ପ୍ରସଙ୍ଗ କରିଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ କହିଛନ୍ତି ବିକାଶ ହୋଇଛି। ଆଜି ପର୍ଯ୍ୟନ୍ତ 25 ବର୍ଷରେ ଗୋଟିଏ ଗାଁ, ଯେମିତି ଗାଁ ମାଣ୍ଡିଆ ବିରି ଅଛି, ସେଠି ନା ପିଇବା ପାଣି ଅଛି, ନା ଇଲେକ୍ଟ୍ରିସିଟି ଅଛି, ନା ଭଲ ରାସ୍ତା ଅଛି। ଆମେ ସେଟାକୁ ହିଁ ମୁଦ୍ଦା ବନେଇକିରି ଆମେ ଲୋକଙ୍କ ପାଖକୁ ଯାଉଛୁ। ଆଗାମୀ ଦିନରେ ଯେଉଁ ଯେଉଁ ଗାଁରେ ଇଲେକ୍ଟ୍ରିଫିକେସନ୍ ହୋଇନାହିଁ, ଯେଉଁ ଗାଁରେ ପ୍ରଧାନମନ୍ତ୍ରୀ ରାସ୍ତା କମ୍ୟୁନିକେସନ୍ ହୋଇନାହିଁ ଏବଂ ଯେଉଁଠି ପିଇବା ପାଣି ସୁବିଧାରେ ମିଳୁନାହିଁ, ସେ ଜାଗାମାନେ ପ୍ରାଧାନ୍ୟ ଦେଉ। କୌଣସି ବିକାଶ ସେ ଜାଗାରେ ଛୁଇଁ ନାହିଁ। ଆଜି ଭତ୍ତା ପାଇଁ, ଚାଉଳ ପାଇଁ ମଧ୍ୟ ସେମାନେ କିଲୋମିଟର କିଲୋମିଟର ଆସୁଛନ୍ତି। ଆଜି କାଲି ଅଘଟଣ ଘଟିବ ସେଇଟା କିଏ କହିହେବନି। ମୁଁ କହିବି, ଏ 25 ବର୍ଷ ଶାସନର ଏଇଟା ହେଲା ନମୁନା। ଆପଣମାନେ ଜାଣିଛନ୍ତି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳରେ ଯେଉଁ ସମସ୍ୟା ଗୁଡ଼ାକ ଆମେ ଲୋକଙ୍କ ପାଖରେ ପ୍ରାପ୍ତ ହେଲା, ସେଗୁଡ଼ାକ ନିହାତି ଭାବରେ ଆମେ ଚେଷ୍ଟା କରିଛୁ ଆଉ ଅନେକାଂଶରେ ଆମେ ସେ ସମସ୍ୟାର ସମାଧାନ କରିଛୁ। ତେଣୁ ଆଗାମୀ ଦିନରେ ଯେଉଁ ବିକାଶର ଛୁଟିଛି, ସେହି ବିକାଶର ଛରେ ଲୋକମାନେ ଖୁସି ହୋଇଛନ୍ତି ଏବଂ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସାରା ରାଜ୍ୟରେ ବିକାଶ ହୋଇଥିବା ନେଇ ବିଜେଡି ସରକାର ଜିମ୍ଜିମ୍ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ମାଣ୍ଡିଆ ବିରି ଗାଁ ଭାତହାଣ୍ଡିରୁ ଗୋଟିଏ। 24 ବର୍ଷର ସ୍ଥିର ସରକାରରେ ବିକାଶର ଅସଲ ଚିତ୍ର କ'ଣ ତାହା ଏହି ଗାଁକୁ ଦେଖିଲେ ସହଜରେ ଅନୁମାନ କରାଯାଇପାରୁଛି। ଚଳିତ ନିର୍ବାଚନରେ ବିରୋଧୀ ବିକାଶକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି। ଜନତା ଅପେକ୍ଷା କରିଛନ୍ତି ନିର୍ବାଚନ ତାରିଖକୁ। ଖାଲି ପ୍ରତିଶ୍ରୁତି ମିଳିଲେ ହେବ ନାହିଁ, କାମ ହେବା ଦରକାର। ଏହା ଚିନ୍ତା କରି ସେମାନେ ଭୋଟ ଦେବାକୁ ଯିବେ ବୋଲି ସ୍ଥିର କରିଛନ୍ତି। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।